ସୁଭଦ୍ରା ରାଉତ ବୋଲି ଜଣେ ଲେଡ଼ି ଯାହାଙ୍କୁ ବ୍ଲଡ଼୍ କ୍ୟାନ୍ସର୍ ହେଇଛି, ଯେଉଁଥିପାଇଁ କି ତାଙ୍କୁ BMT ସର୍ଜରୀ କରିବାକୁ ପଡ଼ିବ, ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ଯେଉଁଟାକି ହୁଅନ୍ତି ଅସ୍ଥିମଜ୍ଜା ସର୍ଜରୀ କରିବାକୁ ପଡ଼ିବ। ଆଉ ଯେଉଁଥିପାଇଁ କି ଆମେ ହଷ୍ଟେଲ୍ର ପ୍ରତ୍ୟେକ ମେସ୍ ହଷ୍ଟେଲ୍ ଭଦ୍ରକରେ ଇଭିନ୍ ଆମେ ଲୋକାଲ୍ ମାର୍କେଟ୍ରେ ବି ଆମେ କ୍ୟାମ୍ପେନ୍ କରୁଛୁ। ସୋ ଯିଏ ଯାହା ସାମର୍ଥ୍ୟ ଅନୁଯାୟୀ ଆମକୁ ଡୋନେଟ୍ କରୁଛନ୍ତି। ସୋ ଓଡ଼ିଶାର କୋଣ ଅନୁକୋଣ ଲୋକ ଆମ ସହିତ ଜଡ଼ିତ ଅଛନ୍ତି, ବି ଆମକୁ ଡୋନେଟ୍ କରୁଛନ୍ତି। ଏମିତି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ବହୁତ ଲୋକ ଆମ ସହିତ ଜଡ଼ିତ ହେଉଛନ୍ତି, ଆଉ ବହୁତ ବି ଡୋନେସନ୍ ଆସୁଛି। ତ ଆମେ ଭଦ୍ରକରେ ସବୁ ମେସ୍ ହଷ୍ଟେଲ୍ ବୁଲୁଛୁ, ଯିଏ ଯାହା ସାମର୍ଥ୍ୟ ଅନୁଯାୟୀ ଦେଉଛନ୍ତି ଆମକୁ। ତାଙ୍କୁ ବ୍ଲଡ଼୍ କ୍ୟାନ୍ସର୍ ହେଇଛି, ତାଙ୍କୁ ପ୍ରାୟ ଯାହା ଡକ୍ଟର ଏଷ୍ଟିମେଟେଡ଼୍ ଆମାଉଣ୍ଟ ଦେଇଛନ୍ତି 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେ ବର୍ତ୍ତମାନ ସମ୍ରେ ଆଡ଼ମିଟ୍ ଅଛନ୍ତି, ତାଙ୍କର ବର୍ତ୍ତମାନ କେମୋ ଚାଲିଛି, ସେ ବର୍ତ୍ତମାନ ହାଇ ଡିପେଣ୍ଡେନ୍ସି ୟୁନିଟ୍ HTU ଅଛନ୍ତି। ଆମେ ଚାହୁଁଛୁ କି ଆମେ ଗୋଟେ ଷ୍ଟୁଡ଼େଣ୍ଟ, ଆମେ ଗୋଟେ ଛାତ୍ରୀ ପାଇଁ ଲଢ଼ୁଛୁ। ତ ଆମେ ଚାହୁଁଛୁ କି ଓଡ଼ିଶାରେ କୋଣ ଅନୁକୋଣରେ ଲୋକ ଯେଉଁମାନେ କି ଆପଣଙ୍କ ମିଡ଼ିଆ ଥ୍ରୁରେ ଦେଖୁଛନ୍ତି କି ଯେଉଁଠିକି ଏଠି ନ୍ୟୁଜ୍ଟା ପହଞ୍ଚି ପାରିବ, ଆଉ ସେଠି ଆମେ ସମସ୍ତଙ୍କୁ ଅନୁରୋଧ କରିବି ଆପଣ ସାହାଯ୍ୟରେ ଟିକିଏ ହାତ ବଢ଼ାନ୍ତୁ। ହେଇପାରେ ଆପଣଙ୍କର ସାହାଯ୍ୟରେ କାହାର ଜୀବନ ସେଭ୍ ହେଇପାରେ, ତ କାହା ଲାଇଫ୍ ବଞ୍ଚିଯାଇପାରେ। ସୋ ମୁଁ ଆପଣ ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି କି ଆପଣ ସାହାଯ୍ୟରେ ହାତ ବଢ଼ାନ୍ତୁ। ହାତ ବଢ଼ାଇଲେ ଯେଉଁଟାକି 50-60 ଲକ୍ଷ ଟଙ୍କା ଯେତିକି ତାଙ୍କର ଅଛି କଷ୍ଟ ଅଛି, ଯେଉଁଟାକି ତାଙ୍କର ଖର୍ଚ୍ଚ ହେବ, ସେଇଟାରୁ ଯଦି ଆପଣଙ୍କୁ ଯଦି ଟଙ୍କାଟାରେ ଭ୍ୟାଲ୍ୟୁ ଯଦି ଆପଣ ଦେବେ ତେବେ ତାହେଲେ ହେଇପାରେ ତାଙ୍କର ସେମାନେ କମ୍ପ୍ଲିଟଲି କ୍ୟୋର୍ ହେଇଯିବେ। 50-60 ଲକ୍ଷ ଟଙ୍କା ତ ବହୁତ ବ୍ରଡ଼ର ଆମାଉଣ୍ଟ, ଯେହେତୁ ସେ ମିଡ଼ିଲ ଲୋୟର କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ସେତିକି ତାଙ୍କ ପରିବାର ସାମର୍ଥ୍ୟ ନାହିଁ କି ସେ ସେତିକି କଷ୍ଟ ଦେଇପାରିବେ। ତ ଓଡ଼ିଶାରେ ଯଦି ସମସ୍ତ ଲୋକ ସାହାଯ୍ୟର ହାତ ବଢ଼ାନ୍ତି ତ ହେଇପାରେ ତାଙ୍କ ଲାଇଫ୍ ସେଭ୍ ହେଇପାରେ।